ପ୍ରକୃତିର ବିରଳ ବରଦାନ ଅଲିଭ୍ ରିଡ୍ଲେ। ଏମାନେ କେବଳ ପ୍ରକୃତିର ସୌନ୍ଦର୍ଯ୍ୟ ବୃଦ୍ଧି କରିନଥାନ୍ତି, ବରଂ ଉପକୂଳର ଇକୋସିଷ୍ଟମର ସନ୍ତୁଳନ ବଜାୟ ରଖିଥାନ୍ତି। ପ୍ରତ୍ୟେକ ବର୍ଷ ନଭେମ୍ବର ଠାରୁ ମେ ମାସ ପର୍ଯ୍ୟନ୍ତ ପୁରୀ ବେଳାଭୂମିରେ ଦେଖାଯାଆନ୍ତି ଏହି ବିରଳ ପ୍ରଜାତି। ଗଣ ଅଣ୍ଡାଦାନ ପାଇଁ ସର୍ବୋକୃଷ୍ଟ ସ୍ଥାନ ଭାବି ପୁରୀ ଜିଲ୍ଲାର ବାଲୁଖଣ୍ଡ ଠାରୁ ସାତପଡ଼ା ପର୍ଯ୍ୟନ୍ତ ବେଳାଭୂମିକୁ ଚାଲିଆସିଥାନ୍ତି। ପୁରୀ ଜିଲ୍ଲାର ମୁଖ୍ୟତଃ କୋଣାର୍କ, ବାଲୁଖଣ୍ଡ, ଅସ୍ତରଙ୍ଗ ଓ ବ୍ରହ୍ମଗିରି ବନ୍ୟାଞ୍ଚଳରେ ଏମାନେ ଦେଖିବାକୁ ମିଳିଥାନ୍ତି। ହେଲେ 2021ର 2023 ବର୍ଷର ଏହି ସମୟରେ କାଁ ଭାଁ ଦେଖିବାକୁ ମିଳୁଛି ଏମାନଙ୍କ ବସା ଓ ଅଣ୍ଡାଦାନ। 2021-22ରେ ବାଲୁଖଣ୍ଡ ବନ୍ୟାଞ୍ଚଳରେ ଦେଖିବାକୁ ମିଳିଥିଲା ମାତ୍ର 108ଟି ବସା ଓ ବ୍ରହ୍ମଗିରିରେ ଦେଖିବାକୁ ମିଳିଥିଲା ମାତ୍ର 65ଟି ବସା, ଯାହା ଗତ 7 ବର୍ଷ ଭିତରେ ସର୍ବନିମ୍ନ। ଡିଏଫ୍ଓଙ୍କୁ ଯଦି ଆପଣ କମ୍ପ୍ଲେନ୍ କରିବେ ତାହେଲେ ଡିଏଫ୍ଓ ତାଙ୍କର ଗୋଟେ ତଳତଳିଆ କର୍ମଚାରୀକି ପଠାଇଦେବେ, ସିଏ ବି କ'ଣ ଜାଣିବ, ସିଏ ବି କ'ଣ ନେଇପାରିବ, ସିଏ ବି କ'ଣ ନିର୍ଦ୍ଦେଶ ଦେଇପାରିବ ନା କୌଣସି ନିର୍ଦ୍ଦିଷ୍ଟ ମତାମତ ଦେଇପାରିବ। ତେଣୁ ଏଇଭଳିଆ ଧର୍ମକୁ ଆଖିଠାର ନୀତିରେ ସମସ୍ତେ ବ୍ୟସ୍ତ ରହିଥିଲା ବେଳେ ଆସ୍ତେ ଆସ୍ତେ ପ୍ରାକୃତିକ ସମ୍ପଦ ଏବଂ ଜୀବସତ୍ତା ନିଜର ଲୋପ ହେବାକୁ ଯାଉ। ସୂଚନା ଅନୁଯାୟୀ 2016-17 କଥା ବିଚାରକୁ ନେଲେ 3043 ବସାରୁ 1 ଲକ୍ଷରୁ ଉର୍ଦ୍ଧ୍ୱ ଅଣ୍ଡା ସଂଗ୍ରହ କରାଯାଇଥିଲା, ଯାହା ପରବର୍ତ୍ତୀ ବର୍ଷମାନଙ୍କରେ କ୍ରମାଗତ ହ୍ରାସ ପାଇବାରେ ଲାଗିଛି। ଅତ୍ୟଧିକ କିରୋସିନ, ଡିଜେଲ ଚାଳିତ ଡଙ୍ଗା ହିଁ ଏମାନଙ୍କ ପାଇଁ ବଡ଼ ପ୍ରତିବନ୍ଧକ ସାଜିବା ସହ କୂଳକୁ ଆସି ଅଣ୍ଡାଦାନ କରିବା ପୂର୍ବରୁ ହିଁ ଏମାନଙ୍କ ମୃତ୍ୟୁ ହେଉଛି ବୋଲି ଚିନ୍ତା ପ୍ରକଟ କରିଛନ୍ତି ପ୍ରକୃତିପ୍ରେମୀ। ମତ୍ସ୍ୟ ବିଭାଗର ଗୋଟେ ଖାମଖାଇଲି ଗୁଣ, ତା ପାଇଁ କଇଁଚ ଆସିବା ଆଜି କମିଯାଇଛି। ଯଦି ବା ଜଙ୍ଗଲ ବିଭାଗର ଦାୟିତ୍ୱ ଅଛି ସମୁଦ୍ର ଉପକୂଳକୁ ଏମାନେ ସାମୁଦ୍ରିକ ଅଭୟାରଣ୍ୟ ଡିକ୍ଲାର କରିଛନ୍ତି ଏବଂ 20 କିଲୋମିଟର ପର୍ଯ୍ୟନ୍ତ ନନ୍ ଫିସିଂ ଜୋନ୍ ଅଛି ଏବଂ ଦେବୀନାସୀ ମୁହାଣରେ 5 କିଲୋମିଟର ପର୍ଯ୍ୟନ୍ତ ରେଷ୍ଟ୍ରିକ୍ଟେଡ୍ ଜୋନ୍ ଅଛି, ତା ସତ୍ତ୍ୱେ ମଧ୍ୟ ଟ୍ରଲର ମାନେ ଯାଉଛନ୍ତି, ଡଙ୍ଗା ମାନେ ବୁଲୁଛନ୍ତି। ଶୀତର ଆଗମନରେ ପ୍ରଜନନ ପାଇଁ ଯୋଜନା ଯୋଜନା ଦୂରରୁ ଉପକୂଳକୁ ଚାଲିଆସିଥାନ୍ତି। ଏମାନଙ୍କ ସୁରକ୍ଷା ପାଇଁ ପ୍ରତ୍ୟେକ ବର୍ଷ ନଭେମ୍ବର 1ରୁ ମେ 1 ତାରିଖ ଉପକୂଳର 20 କିଲୋମିଟର ପର୍ଯ୍ୟନ୍ତ ମାଛ ଧରିବା ପାଇଁ ଡଙ୍ଗା ବା ବଡ଼ ଟ୍ରଲର ଚଳାଚଳ ନିଷିଦ୍ଧ ରହିଥାଏ। ହେଲେ ବିଗତ କିଛି ବର୍ଷ ହେବ ବେଳାଭୂମି ପାଇଁ ସାଜିଛି ଅସୁରକ୍ଷିତ। ରାଜ୍ୟ ସରକାରଙ୍କ କଇଁଚ ସୁରକ୍ଷା କେବଳ ପ୍ରଚାର ସର୍ବସ୍ୱ ହୋଇ ରହିଛି ବୋଲି କହିଛନ୍ତି ଆଇନଜୀବୀ। ବିଗତ କିଛି ଦିନରେ ପ୍ରଥମେ ଇନିସିଆଲ ଫାଷ୍ଟ ପେଟ୍ରୋଲିଂ କଲୁ, ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଏମ୍ଏ ଅଛନ୍ତି ଆମକୁ ହ୍ୟାଣ୍ଡ ଓଭର କରିଛନ୍ତି ଗୋଟିଏ ଟଲରକୁ ସିଜ୍ କରିକି, ଯେଉଁଟାକି ଆପଣଙ୍କ ହସ୍ତରଙ୍ଗ ପାରାଦ୍ୱୀପରେ ସେ ଟଲର, ସେ ଟଲରକୁ ସିଜ୍ କରାଯାଇଛି, ବର୍ତ୍ତମାନ ସିଜ୍ ହେଇକି ଅଛି। ଆମେ ତାଙ୍କୁ ଜିମେ ନେବା ଦେଇକି ଅଲରେଡ଼ି ପାରାଦ୍ୱୀପ ବେସ୍ରେ ରଖାଯାଇଛି ଏବଂ ଆଇନ ମୁତାବକ ଯାହା ଫାଇନ୍ ଦରକାର ହେବ ତାହେଲେ ଆମେ ଫାଇନ୍ ଦେଇକି ତାଙ୍କୁ ରିଲିଜ୍ କରିବୁ। ଆମ ଫିସରି ଡିପାର୍ଟମେଣ୍ଟ ସହିତ ହେଉ କି ପୋଲିସ ଡିପାର୍ଟମେଣ୍ଟ ସହିତ ହେଉ, କୋଷ୍ଟଗାର୍ଡ଼ ସହିତ ହେଉ ଓ ଲୋକାଲ ଏନ୍ଜିଓ ସମସ୍ତେ ମିଶି ଗୋଟେ କୋଡ଼ିନେସନ୍ ମିଟିଂ ଅଲରେଡ଼ି କମ୍ପ୍ଲିଟ୍ ହୋଇଛି ଆଉ ତାର ପ୍ରପୋଜାଲ ଅନୁସାରେ ଯାହା ଆମର କୋଡ଼ିନେସନ୍ ଆଉଟକମ୍ ଅନୁସାରେ ଆଜିଠୁ ପେଟ୍ରୋଲିଂ କଡ଼ାକଡ଼ି ଭାବେ ବ୍ୟବସ୍ଥା ନିଆଯାଇଛି। ସେଥିପାଇଁ ଆମର ଦେବୀ ମାଉତରେ ଟ୍ରଲର ଏନ୍ଗେଜମେଣ୍ଟ କରାହୋଇଛି, ସେଠି ଆମର ପ୍ରୋଟେକ୍ସନ୍ ସ୍କ୍ୱାଡ଼ ସହିତ ପୁଲିସ ଏଫିଆରଙ୍କୁ ମଧ୍ୟ ରିକ୍ୱେଷ୍ଟ କରାଇ ସେ ଜାଗା ଆସି ପହଞ୍ଚୁଛନ୍ତି। ତା ସହିତ ଆମ ପ୍ରତ୍ୟେକ ରେଞ୍ଜର ଯେଉଁ ଷ୍ଟାଫ୍ ଅଛନ୍ତି ପ୍ରତିନିଧି ତଥା ଆମର ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟ ଅଛନ୍ତି, ତାଙ୍କୁ ଡିପ୍ଲୟ ବିଷୟରେ ସେଠି ଡିପ୍ଲୟ କରାହୋଇଛି। ତା ସହିତ ଆମ ଫିସରି ଡିପାର୍ଟମେଣ୍ଟ ରିକ୍ୱେଷ୍ଟ କରାହୋଇଛି, ତାଙ୍କର ସାଗର କନ୍ୟା କୁହନ୍ତୁ କି ତାଙ୍କର ଫିସରି ଷ୍ଟାଫ୍, ସେମାନେ ମଧ୍ୟ ଆଜି ଯାଇକି ସେଠି ରିପୋର୍ଟ କରିବାକୁ ତାଙ୍କୁ ଇନ୍ଷ୍ଟ୍ରକ୍ସନ୍ ଦିଆଯାଇଛି। ତେଣୁ ଯାହା ଇଲିଗାଲ୍ ଟ୍ରଲର ରହିଛି ତା ସମୁଦ୍ର ଭିତରେ ଚାଲିଛି, ତାକୁ ନେଇକି ଆମ ପେଟ୍ରୋଲିଂ ବ୍ୟବସ୍ଥା ହେବ। ତେଣୁ ଯାହା ଆମର ସରକାର ନିୟମ ରହିଛି, ଅପରାଗ ଆକ୍ଟ ରହିଛି, ସେ ଅନୁସାରେ ଆମେ ନିଶ୍ଚୟ ବିଧିବିଧି ଭାବରେ ପଦକ୍ଷେପ ନିଆଯିବ। ଗୋଟିଏ ପଟରେ ବେଳାଭୂମି ଜବରଦଖଲ, ଅନ୍ୟପଟରେ ଡଙ୍ଗା ଚଳାଚଳ ଯୋଗୁଁ ପ୍ରଦୂଷିତ ଉପକୂଳ ଏବେ କଇଁଛ ଆଗମନ ସଂଖ୍ୟା ହ୍ରାସ ପାଉଛି। ଏଭଳି ସ୍ଥିତି ରହିଲେ ଆଗାମୀ ଦିନରେ ପୁରୀ ବେଳାଭୂମିକୁ କଇଁଛ ଆସିବା ବନ୍ଦ ହୋଇଯିବାର ଆଶଙ୍କା ରହିଛି। ତେଣୁ ଏହି ବିରଳ ପ୍ରଜାତିର ସୁରକ୍ଷା ପାଇଁ କେବେ ଚେତିବେ ସରକାର, ତାକୁ ନେଇ ଏବେ ବଡ଼ ପ୍ରଶ୍ନ। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନ ଓ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।